ତେବେ ଦେଖନ୍ତୁ, ମାର୍କେଟ ପରି ପୁରୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି କିଛି ମଇଦା ଏବଂ ଏଠି ମୁଁ ନେଇଛି କିଛି କସୁରୀ ମେଥି, ଏଠି ମୁଁ ନେଇଛି 5 ଚାମଚ ସୁଜି ଏବଂ ଏଠି ମୁଁ ନେଇଛି ଲୁଣ, 1 ପିଞ୍ଚ ଖାଇବା ସୋଢ଼ା ଏବଂ ଏଠି ମୁଁ ନେଇଛି ଜୁଆଣି, କଳା ଜିରା ଏବଂ ମଇଦାକୁ ଭଲ ଭାବରେ ଚକଟି ପାଇଁ କିଛି ତେଲ ଏବଂ ତାକୁ ଛାଣିବା ପାଇଁ ବି ତେଲ। ତେବେ ଚାଲନ୍ତୁ ଏବଂ ଦେଖନ୍ତୁ, ଅଟା ଚକଟିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଖୋଲା ଜାଗାରେ 3 କପ୍ ମଇଦା ଏବଂ ପାଣି ଏବଂ ଏଥିରେ ମୁଁ ଏବେ ଆଡ଼୍ କରିଦେଉଛି ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚରୁ ବି କମ୍ ଟିକେ ଜୁଆଣି ଏବଂ ଏଇ 2 ଚାମଚ କସୁରୀ ମେଥି ଏବଂ ଏଇ 5 ଚାମଚ ସୁଜି ମୁଁ ଏଥିରେ ଦେଇଦେଉଛି। ଏବଂ ଦେଖନ୍ତୁ, ଏଠି ଖାଇବା ସୋଢ଼ା ବି ମୁଁ ଦେଇଦେଉଛି ଏବଂ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ କିଛି ତେଲ ଦେଇ ଏହାକୁ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ହାଲକା ହାତରେ। ଭଲ ଭାବରେ ଟିକେ ମିକ୍ସ କରିବେ। ଏବଂ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଉଛି। ଭଲ ଭାବରେ ଏଇଟା ମିକ୍ସ ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ମଇଦାର ଚକଟାକୁ ବେଶୀ ନରମ କରିବେନି, ଟିକେ ଟାଣ ରଖିକି ଚକଟିବେ। ଏବଂ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଭଲ ଭାବରେ ଚକଟି ଦେଇଛି। ଏଇଟାକୁ ନା ମୁଁ ବେଶୀ ନରମ କରିଛି, ନା ମୁଁ ବେଶୀ ଟାଣ ବି କରିଛି। ଦେଖନ୍ତୁ, ଏବେ ଭଲ ଭାବରେ ଏଇଟାକୁ ମୁଁ ଚକଟି ଦେଇଛି। ଏବେ ୟାକୁ ଆମେ ଢାଙ୍କିକି ରଖିଦେବା ଅଧଘଣ୍ଟା ଯାଏ ଏବଂ ଅଧଘଣ୍ଟା ପରେ ଆମେ ୟାକୁ ବେଲିବା ଏବଂ ଛାଣିବା। ତେବେ ଚାଲନ୍ତୁ, ଅଧଘଣ୍ଟା ଢାଙ୍କିକି ରଖିଦେବା। ଏବଂ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଢାଙ୍କୁଣୀ ଖୋଲି ଦେଇଛି ଏବଂ ଏହାକୁ ମୁଁ ଏବେ ଛୋଟ ଛୋଟ ଗୋଳା କରିଦେଉଛି ଏବଂ ଆପଣମାନଙ୍କୁ ଦେଖାଉଛି। ତେବେ ଦେଖନ୍ତୁ, ପୁରୀ ବନେଇବା ପାଇଁ ମୁଁ ଗୋଳା ବନେଇ ଦେଇଛି। ନା ମୁଁ ବଡ଼ କରିଛି, ନା ମୁଁ ଛୋଟ କରିଛି। ଆପଣ ଆପଣମାନଙ୍କ ସାଇଜ୍ ହିସାବରେ କରିବେ। ତେବେ ଏବେ ଟିକେ ତେଲ ଦେଇକି ଆମେ ପୁରୀ ଗୁଡ଼ିକୁ ବେଲି ନେବା। ଏବଂ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ବେଲି ଦେବେ। ନା ବେଶୀ ମୋଟା ରଖିବେ, ନା ବେଶୀ ପତଳା ବି ରଖିବେ, ମିଡ଼ିୟମ୍ ସାଇଜ୍ର ରଖିବେ। ଦେଖନ୍ତୁ, ଏଇଭଳି ରଖିବେ ଆପଣମାନେ। ତେବେ ସବୁଗୁଡ଼ିକ ପୁରୀ ମୁଁ ଏଇଭଳି ଭାବରେ ବେଲି ନେଉଛି। ଏବଂ ଦେଖନ୍ତୁ, ଏଠି ମୁଁ କଡ଼େଇ ବସାଇ ଦେଇଛି ଏବଂ ତେଲ ମଧ୍ୟ ଗରମ ହେଇଗଲାଣି ଏବଂ ସେଥିରେ ଆମେ ଦେଇଦେବା ବେଲିକି ରଖିଥିବା ପୁରୀକୁ। ଦେଖନ୍ତୁ, ଏମିତିଆ ଟିକେ ପୁରୀକୁ ଚାପି ଚାପି ଦେଉଥିବେ। ଏବଂ ଦେଖନ୍ତୁ, ସେଇଭଳି ଭାବରେ ମୁଁ ବାକି ପୁରୀ ଗୁଡ଼ିକୁ ମଧ୍ୟ ଛାଣି ନେଉଛି। ଏବେ ଦେଖନ୍ତୁ, ଏଠି ଆମର ଗରମା ଗରମ ପୁରୀ ଏବଂ ପୁରା ମାର୍କେଟ ପରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଆଳୁ ତରକାରୀ କିମ୍ବା ମଟର ତରକାରୀ ସହିତ ଗରମା ଗରମ ପୁରୀ ଏବଂ ତରକାରୀକୁ ଏନ୍ଜୟ କରନ୍ତୁ।